ଆଉ ଭାଇ ମାନେ ଦେଖିପାରୁଥିବେ, ଆମର ଏଠି କମ୍ପାନୀ ଜଳିଗଲା, ଆମ ନିଜ କମ୍ପାନୀ ଜଳିଗଲା। ତାମାନେ ଆମେ ଏଠି ଆସିଛୁ କାମ କରିବା ପାଇଁ, ଯେଉଁଟାକି ଆମର ଜାଣିଥିବେ ସମସ୍ତେ, ଶୁଣିଥିବେ ବି, ଆନ୍ଧ୍ର ବୋଲି ଗୋଟେ ଦେଶ ଅଛି, ସେଇଠି ଆସିଥିଲୁ। ଆଉ ଆମର ମେନ୍ ଷ୍ଟେସନ୍ ହେଲା ଗୁଡ଼ୁର ବୋଲି। ଆଉ ସେଇଠି ବହୁତ ଗୁଡ଼ାଏ ଓଡ଼ିଆ ପିଲା ବି ଅଛନ୍ତି, ସମସ୍ତେ ଅଛୁ ଆମେ। ଆଉ ସବୁଆଡ଼ୁ ପିଲା ଆସି ରହୁଥିଲେ, ମିନିମମ୍ 1000 ଉପରେ ଲୋକ ଅଛନ୍ତି। ଆପଣମାନେ ଦେଖୁଥିବେ, ନିଆଁ ଲାଗିଯାଇଛି, ଭିତରୁ କେମିତି କେଉଁ ଟାଇପ୍ର ଧୂଆଁ ସବୁ ବାହାରୁଛି। ଦେଖିବା ପାଇଁ ହେଲେ ପୁରା ଭୟଙ୍କର ବି ଲାଗୁଛି। ଆଉ ହଁ, ଏଇ କମ୍ପାନୀର ନାଁ ହେଲା ଲୟାଲ ଟେକ୍ସଟାଇଲ୍ ବୋଲି ନାଁ କହୁଛନ୍ତି ଏମାନେ। ଆଉ ଆମେ ତ ନୂଆ ପିଲା ନା, ଆମେ ଜାଣିପାରୁନୁ। ଆଉ ବର୍ତ୍ତମାନ ଆମେ କ'ଣ କରିବା କିଛି ବୁଝି ହୋଇପାରୁନାହିଁ। ତ ଆମେ ବର୍ତ୍ତମାନ ପୁରା ଫାଙ୍କାରେ ଅଛୁ, 2 ଦିନ ହେଲାଣି। ଆଉ ଆମେ ଘରକୁ ଯିବୁ ନା ଆଉ କେଉଁଠି ଯିବୁ, ସେଇଟା ଆମେ ଏପର୍ଯ୍ୟନ୍ତ ବିଚାରକୁ ନେଇନେ। ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ସହିତ ଲାଗି ରୁହନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ପଡ଼ିଆରେ ଚାରିଆଡ଼େ ଲୋକ ସବୁ ଭିଡ଼ ହେଇଯାଇଛନ୍ତି। ଦେଖିବାକୁ ହେଲେ ସବୁଆଡ଼େ ଲୋକ ଦେଖାହେଉଛନ୍ତି ଖାଲି, ଆଉ କେହି ତ କିଛି କରିପାରୁନାହାନ୍ତି। ଫାୟାର ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ତ ଦେଖିପାରୁଥିବେ, ପାଖାପାଖି ଲୋକମାନେ ଆମର 1000 ଉପରେ ଲୋକ ଅଛନ୍ତି। ଆଉ ସବୁ ଏଇ କମ୍ପାନୀର, ଆମର ଏଇ କମ୍ପାନୀ ଯେଉଁଟା ଏବେ ଜଳିଗଲା, ସେ କମ୍ପାନୀର ୱାର୍କର ସବୁ ଏଗୁଡ଼ାକ। ଆପଣମାନେ ଦେଖୁଥିବେ, ପୁରା କାଳିଆ କାଳିଆର ପୁରା ଧୂଆଁ ସବୁ ବାହାରୁଛି ଘର ଉପରୁ, କମ୍ପାନୀ ଉପରୁ। ଆଉ ଭିତରେ କିଛି ଲୋକ ଯାଇଛନ୍ତି, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଲିଭାଲିଭି ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଲୋକ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଏଇଗୁଡ଼ା ଏଇ କମ୍ପାନୀର ଲୋକ ବୋଲି। ଦେଖିପାରୁଥିବେ, ଭିଡ଼ିଓ ଫିଡ଼ିଓ ସବୁ ସମସ୍ତେ ହିଁ କରୁଛନ୍ତି। ଆଉ ଏଇଟା 7 ତାରିଖର ଘଟଣା, ଏଇଟା 4ଟା ବେଳର ଘଟଣା। ଦେଖିପାରୁଥିବେ, ଝିଅ ପୁଅ ସମସ୍ତେ ଏଇଠି ସବୁ କାମ କରୁଥିଲେ ସବୁଆଡ଼ୁ ଆସିକରି। ଆଉ ଦେଖିପାରୁଥିବେ ସମସ୍ତେ ସବୁ, ଦେଖନ୍ତୁ ପୁରା ଯେଉଁ ଟାଇପ୍ର ବାହାରୁଛି ନା, ଯେମିତି ଫିଲ୍ମ ଏଇଠି ସୁଟିଂ ହେଉଛି କି ଆମେ ପର୍ଦ୍ଦାରେ ଗୋଟେ ଦେଖୁଛୁ, ସେଇଭଳିଆ ଟାଇପ୍ର ଲାଗୁଥିବ ତୁମକୁ। ଏଇଟା ପୁରା ରିଏଲ୍, ଆମର ନିଜ କମ୍ପାନୀ ଯେଉଁଟାରେ ଆମେ କାମ କରିବା ପାଇଁ ଆସିଥିଲେ, ସେଇଟା ନିଆଁ ଲାଗିଯାଇଛି ପୁରା। ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ମିନିମମ୍ 40 ମିନିଟ୍ କି ଘଣ୍ଟେ ପାଖାପାଖି ପରେ ଆମର ଫାୟାର ଗାଡ଼ି ଆସିକି ପହଞ୍ଚିଛି। ଆଉ ଦେଖିପାରୁଥିବେ, ଫାୟାରମ୍ୟାନ୍ ସବୁ ଇଆଡ଼େ ସିଆଡ଼େ ହେଇ ବୁଲୁଛନ୍ତି। ଦେଖୁଥିବେ, ସେ ଭିତରକୁ ଯିବା ପାଇଁ ସମସ୍ତଙ୍କୁ ମନା ମନା କରିଦିଆଯାଉଛି, ଖେଦି ଦେଉଛନ୍ତି ସେ ଭିତରେ।